କଥା ମୁଁ ନୁହଁ, ପାଞ୍ଚଗଡ଼ ପ୍ରଗଣାର ଲୋକମାନେ କହନ୍ତି। କେତେ ଦିନ ଚାଲିବ ଏ କୁଣ୍ଡାରା? କେତେ ଦିନ କଳିଯୁଗ ଜଗଦେବର ଅତ୍ୟାଚାରକୁ ଲୋକମାନେ ସହୁଥିବେ? ଏ ଦିନରେ ନ୍ୟାୟ ଧର୍ମ ସବୁ ହଜିଗଲା। ଆଜିର ଦିନରେ ଆଇନ କାନୁନ ନୀତି ନିୟମର କ'ଣ କିଛି ମାନେ ନାହିଁ? ଯାହା ପାଖରେ ଟଙ୍କା ଅଛି ସେ ଆଇନকে କିଣି ନେଇଛି। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ରାମ ନବମୀ ଦିନ ଭାଇର ଗୁଣ୍ଡା ମାନେ ଶାନ୍ତାକୁ ଉଠେଇ ନେବେ। ବେଦୀ ଉପରେ ଶାନ୍ତାକୁ ମୋ ଭାଇ ବିବାହ କରିବେ। ସବାରିରେ ଘରକୁ ନେଇଯିବେ। ଶହ ଶହ ହଜାର ହଜାର ଲୋକଙ୍କୁ ଭୋଜି ଦେବେ। ତାର କେହି କିଛି କରିପାରିବେନି, କେହି କିଛି କରିପାରିବେନି ତାଙ୍କର। ହଁ, ତାଙ୍କର କିଏ କ'ଣ କରିବ? କେହି କିଛି କରିପାରିବେ, କେହି କିଛି କରିପାରିବେନି। ଯୋଉ ଗାଁର ଟୋକା ମାନେ ନପୁଂସକ, କିଏ କଳିଯୁଗ ଜଗଦକୁ ସାମ୍ନା କରିବ? ଯୋଉ ଗାଁର ଲୋକମାନେ ଭୀରୁ କାପୁରୁଷ, କିଏ କଳିଯୁଗ ଜଗଦକୁ ସାମ୍ନା କରିବ? ଯୋଉଠି ଜଣେ ଭାଇ ସାମ୍ନାରେ ତା ଭଉଣୀକୁ ଗୋଟେ ବୟସ୍କ ଲୋକ ବାହା ହବା ପାଇଁ ତାରିଖ ଦେଇଗଲା, ତା ଗାଲକୁ ଛୁଇଁ ଦେଇ ଚାଲିଗଲା, ଅଥଚ ତା 6 ଫୁଟିଆ ଭାଇଟା ପଥର ମୂର୍ତ୍ତି ଭଳି ନିଶ୍ଚଳ ହେଇ ଠିଆ ହେଇଛି। ସେଠି ତ ରାଧା ମାନେ ବଳାତ୍କାର ହେବେ ନା? ଇଏ ସନ୍ଥ ମାନେ କଳିଯୁଗ ଜଗତର ରକ୍ଷିତା ହେବେ ନା? କ'ଣ କହିଲେ ବାବା? କ'ଣ କହିଲେ? ଅଥରେ କହିଲେ ଏ ଗାଁ ଟୋକା ସବୁ ନପୁଂସକ, ତୋର 6 ଫୁଟିଆ ଭାଇଟା ଭୀରୁ କାପୁରୁଷ। ହେଲେ ରାମକୁ ଭୀରୁ ସଜେଇଛି କିଏ? ସେଦିନ ମୋ ରାଧାକୁ ବଳାତ୍କାର କଲାବେଳେ ତ ରାଧାକୁ ପଛକନ୍ ଗାଧେଇରୁ ରକ୍ତ ଝରାଉଥିଲା। କାହା ପାଇଁ? ଆରେ ଭିଆ ରହି କ'ଣ ପାଇଁ? କାହା ପାଇଁ? ତମ ପାଇଁ। ମୋ ପାଇଁ? ତମ ପାଇଁ। ଆପଣଙ୍କ ଭାରିବାର ସାମର୍ଥ୍ୟ ରଖୁଥିବା ରାମକୁ ନିରସ୍ତ୍ର ସଜେଇ ଦେଇଛ ତମେ। ଆମ ହାତରୁ କଦଳୀ ଧନୁ ଛଡ଼େଇ ନେଇଛ ତମେ। 18 ଦିନ ଧରି ଚାଲିଥିବା ମହାଭାରତ ଯୁଦ୍ଧକୁ ଗୋଟାଏ ଦିନରେ ସାରିପାରିବାର ଶକ୍ତି ରଖୁଥିବା ବେଦବ୍ୟାସକୁ କଟା ମୁଣ୍ଡ ସଜେଇ ନୀରବ ଦ୍ରଷ୍ଟା ସଜେଇ ଦେଇଛ ତମେ। ନିଆଁ କେବଳ ଭଲ ଶରୀରକୁ ଚାଲେ, ପ୍ରତିଶୋଧର ନିଆଁ ମଣିଷକୁ ପ୍ରତି ମୁହୂର୍ତ୍ତରେ ଚାଲେ। ଚୋର ଆଜିକି 25 ବର୍ଷ ହେଲାଣି ତମ ଭାଇ ରାମ ଜଳୁଛି। ତମେ ତା ପଞ୍ଜୁରୀଟା ଖୋଲିଦିଅ ବାପା, ଦେଖିବ ତା ଛାତିରେ ଗୁଞ୍ଜା ବଜ୍ରବାଣୀକୁ ଟାଟୁଟା ଅଟୋ ଆକ୍ଟିଭ ହେଇଯିବ। ସେଦିନ କହିଥିଲି ଦିନ ଆସିବ ରାମକୁ ବନବାସ ପଠେଇଦେଲେ କ୍ଷତି କାହାର କିଛି ହବନି। ମରିବ ଦଶରଥ। ସିଂହ ପାଖରେ ବେଡ଼ି ପକେଇଲେ ରାଜା ବୋଲେବେ ଶୃଗାଳ ମାନେ। ମନେ ପକେଇଛ ଶାନ୍ତ ବଜ୍ରଙ୍ଗ ବୋଲିକି ମନେ ପକେଇଥାଉ। ସେ ପିଲାଦିନେ ସୂର୍ଯ୍ୟକୁ ପାଚିଲା ଫଳ ଭାବି କିଣି ପକେଇଥିଲେ। ସେ ଖାଲି ସାତ ସମୁଦ୍ର ନେଇ ଲଙ୍କାରେ ନିଆଁ ଲଗେଇଦେବନି, ରାବଣ ମାରି ପାଶରେ ଚିତ କରିଦେବ। ଫେରେଇ ଦିଅ ବାପା, ରାମର ଗାମୁଛା ତାକୁ ଫେରେଇ ଦିଅ। ଏଇ ଦିଅ ଶାନ୍ତ, ରାମର ଗାମୁଛା ତାକୁ ଫେରେଇ ଦିଅ। ଏଇ ବାପା, ତା ଗାମୁଛା ତାକୁ ଫେରେଇ ଦିଅ। ଆମେ ତା ମୋର ଥଉଟେ ଶୁଣିବାକୁ ଚାହୁଁ। ଗାମୁଛାର କାନ୍ଧରେ ପଡ଼ିଲେ ରାମ ରାମ, ହାତରେ ବାନ୍ଧିଲେ ପରଶୁରାମ। ଫେରେଇ ଦିଅ ବାପା, ରାମର ଗାମୁଛା ତାକୁ ଫେରେଇ ଦିଅ। ଏଇ ଦିଅ ଶାନ୍ତ, ରାମର ଗାମୁଛା ତାକୁ ଫେରେଇ ଦିଅ। ଏଇ ବାପା, ତା ଗାମୁଛା ତାକୁ ଫେରେଇ ଦିଅ। ଯିଏ ରାଧାକୁ ବଳାତ୍କାର କରିଛି